ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆଜି ଶୁକ୍ରବାର ପନ୍ଦର ଜାନୁଆରୀ ଦୁଇ ହଜାର କୋଡ଼ିଏ ଆସନ୍ତୁ ଜାଣିବା କୋଡ଼ିଏଟି ବଡ଼ ଖବର କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି ଇନ୍ଦ୍ରାବତୀରେ ନିର୍ମାଣ ହେବା ମ୍ୟୁଜିୟମ୍ ଓ ପାର୍କ କଳାହାଣ୍ଡି ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ଅପର ଇନ୍ଦ୍ରାବତୀ ପ୍ରକଳ୍ପରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ କଳାହାଣ୍ଡି ଜିଲ୍ଲା ଗସ୍ତରେ ହଜାର ଚଉଷଠି କୋଟି ଛୟାଅଶୀ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଚୌବନଟି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଏହି ପ୍ରକଳ୍ପ ଦ୍ୱାରା ଉପକୃତ ହେବେ ତିନି ବ୍ଲକର ତିନିଲକ୍ଷ ଲୋକ ମୁଖ୍ୟମନ୍ତ୍ରୀ କହିଛନ୍ତି ଇନ୍ଦ୍ରାବତୀ ଏକ ନଦୀ ନୁହେଁ ଏହା ଏକ କଳାହାଣ୍ଡିବାସୀଙ୍କ ଜୀବନରେଖା ଇନ୍ଦ୍ରାବତୀରେ ଅବଦାନକୁ ସ୍କରଣୀୟ କରିବାକୁ ଏକ ମ୍ୟୁଜିୟମ୍ ଓ ଏକ ପାର୍କ ନିର୍ମାଣ କରାଯିବ ଏହା ସହ ପାର୍କ ମଧ୍ୟରେ ଇନ୍ଦ୍ରାବତୀଙ୍କ ମନ୍ଦିର ନିର୍ମାଣ କରାଯିବ ବୋଲି କହିଛନ୍ତି ନବୀନ ଇନ୍ଦ୍ରାବତୀ ମ୍ୟୁଜିୟମ୍ କଳାହାଣ୍ଡିକୁ ବିକାଶ କାହାଣୀ ସାରା ବିଶ୍ୱରେ ପରିଚୟ କରିବ ପରବର୍ତ୍ତୀ ନ୍ୟୁଜ୍ କରୋନା କଟକଣା ମଧ୍ୟରେ ଜାନୁଆରୀ ଏକୋଇଶରୁ ଆରମ୍ଭ ହେବ ତୁଷାଳୀ ମେଳା ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସବୁ ମେଳାରେ ପୂର୍ବରୁ ବାରଣ କରାଯାଇଥିଲାବେଳେ ବର୍ତ୍ତମାନ ସଂକ୍ରମଣ ହ୍ରାସକୁ ଦେଖି ଧୀରେ ଧୀରେ ମେଳା ଗୁଡ଼ିକ ଅନୁମତି ଦିଆଯାଉଛି ତେବେ ଚଳିତ ବର୍ଷ ଶିଶିର ଶରଣକୁ ଅନୁମତି ମିଳିନଥିବା ବେଳେ ବର୍ତ୍ତମାନ କରୋନା କଟକଣା ମଧ୍ୟରେ ତୁଷାଳୀ ମେଳାକୁ ଅନୁମତି ଦିଆ ଦେଇଛନ୍ତି ରାଜ୍ୟ ସରକାର ଚଳିତ ବର୍ଷ ଆସନ୍ତା ଜାନୁଆରୀ ଏକୋଇଶ ଆରମ୍ଭ ହେବ ତୁଷାଳୀ ମେଳା ସବୁ ବର୍ଷ ଭଳି ଚଳିତ ବର୍ଷ ବି ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ଏହି ତୁଷାଳୀ ମେଳା ତେବେ ଚଳିତବର୍ଷ ପଞ୍ଚ ପଞ୍ଚଦଶ ତୁଷାଳୀ ମେଳା ଜାନୁଆରୀ ଏକୋଇଶରୁ ଫେବୃୟାରୀ ପାଞ୍ଚ ମଧ୍ୟରେ ଦୀର୍ଘ ପନ୍ଦର ଦିନ ଧରି ଲାଗି ରହିବ ପରବର୍ତ୍ତୀ ନ୍ୟୁଜ ରାମାୟଣରେ ରାମସେତୁ ବିଷୟରେ ତର୍ଜମା କରିବ ପ୍ରତ୍ନତତ୍ତ୍ୱ ବିଭାଗ ସମୁଦ୍ର ତଳେ ଚାଲିବ ରହସ୍ୟ ଯଦି ପୌରାଣିକ କଥାବସ୍ତୁ ଉପରେ ଆଧାରିତ ରାମାୟଣ ଦେଖିଛନ୍ତି କିମ୍ବା ପଢ଼ିଛନ୍ତି ତେବେ ନିଶ୍ଚିତ ଜାଣିଥିବେ ଯେ ଯେତେବେଳେ ଭଗବାନ ଶ୍ରୀରାମ ରାବଣ କବଳରେ ସୀତାମାତାଙ୍କୁ ଉଦ୍ଧାର କରିବାକୁ ଶ୍ରୀଲଙ୍କା ଯାଇଥିଲେ ତାଙ୍କୁ ସହଯୋଗ ନିମନ୍ତେ ବାନର ସେନା ସମୁଦ୍ରରେ ରାମସେତୁ ନିର୍ମାଣ କଲେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସମୁଦ୍ରରେ ରାମସେତୁ କେବେ ଏବଂ କିପରି ନିର୍ମାଣ କରାଯାଇଥିଲା ଏହି ପ୍ରଶ୍ନଗୁଡ଼ିକ ସନ୍ଧାନ ପାଇଁ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ସ୍ୱତନ୍ତ୍ର ଅନୁସନ୍ଧାନ କରିବ ପରବର୍ତ୍ତୀ ଖବର ପୁରୀରୁ ଯୋଧପୁର ଓ ଆଜ୍ମୀରକୁ ସ୍ୱତନ୍ତ୍ର ଟ୍ରେନ୍ ଯାତାୟତ ନିମନ୍ତେ ଭାରତୀୟ ରେଳସେବାର ଘୋଷଣା ପୁରୀ ଏବଂ ଯୋଧପୁର ଓ ପୁରୀ ଏବଂ ଆଜ୍ମୀର ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳକୁ ଭାରତୀୟ ରାଳସେବା ନିଷ୍ପଭି ନେଇଛି ପୁରୀ ଯୋଧପୁର ପୁରୀ ବିଶେଷ ଟ୍ରେନ୍ ଜିରୋ ଟୁ ଜିରୋ ନାଇନ୍ ଥ୍ରୀ বাটা জিৰ' টু জিৰ' নাইন ফ'ৰ পুৰী যোধপুৰ পুৰী স্বতন্ত্ৰ ট্ৰেন জানুৱাৰী মাছ কোডিয়ে তাৰিখ পুৰীৰু প্ৰত্যেক বুধবাৰ দিন অপৰাহ চাৰি ঘটিকা পাঁচ মিনিট ছানুৱাৰী মাছ তেইছ তাৰিখ যোধপুৰ প্ৰত্যেক শনিবাৰ অপৰাহ দুইঘাটিকা পদৰ মিনিটী পৰামৰ্শ পৰ্যন্ত চলাচল কৰিবা জানুৱাৰী তিৰিছ একত্ৰিছ আৰপী পুলিও টিকাকৰণ অভিযান জানুৱাৰী তিশ তাৰিখৰ জাতীয় পোলিঅিকাকৰণ অভিযান পুণি আৰম্ভ হ'ব বুলি କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି ପୂର୍ବରୁ ଜାନୁୟାରୀ ସତର ତାରିଖରେ ପୋଲିଓ ଟିକାକରଣ ଅଭିଯାନ ଆରମ୍ଭ ହେବାକୁ ନିଷ୍ପଭି ହୋଇଥିଲା କିନ୍ତୁ ଜାନୁଆରୀ ଷୋହଳ ତାରିଖରେ କୋଭିଡ୍ ଟିକା ଅଭିଯାନ ଆରମ୍ଭ ହେବାକୁ ଥିବାରୁ ବୁଧବାର କେନ୍ଦ୍ର ସରକାର ପୋଲିଓ ଓ ଟିକାକରଣକୁ ବାତିଲ କରିଛନ୍ତି ତେବେ ପୋଲିଓ ଓ ଟିକାକରଣ ପାଇଁ ପୁଣି ତାରିଖ ଘୋଷଣା କରାଯାଇଛି ପରବର୍ତ୍ତୀ ଦିଲ୍ଲୀରେ ଆସନ୍ତା ଷୋହଳରୁ ଆରମ୍ଭ ହେବାକୁ ଥିବା ଟିକାକରଣର ପ୍ରସ୍ତୁତି ଶେଷ ସପ୍ତାହରେ ଚାରିଦିନ ହେବ ଟିକାକରଣ କରୋନା ମହାମାରୀ ସହ ମୁକାବିଲାର ଅନ୍ତ ନିମନ୍ତେ ସମଗ୍ର ଦେଶର କୋଭିଡ୍ ନାଇଷ୍ଟିନ୍ ଟିକା ଆସିବାକୁ ଯାଇଛି ଆମ୍ ଆଦ୍ମୀ ପାର୍ଟି ସଂଯୋଜକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିଓ୍ବାଲ ଗୁରୁବାର ଦିଲ୍ଲୀରେ ମଧ୍ୟ ଏହି ଟିକାକରଣ କେନ୍ଦ୍ରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ଜାନୁଆରୀ ଷୋହଳରେ ଏକାଅଶୀଟି ସ୍ଥାନରେ ଏହି ଟିକାକରଣ କରାଯିବ ପ୍ରତ୍ୟେକ ସ୍ଥାନରେ ଶହେ ଲୋକଙ୍କୁ ସପ୍ତାହକ ଚାରିଦିନ ଟିକାକରଣ କରାଯିବ କେଜରିଓ୍ୱାଲ କହିଛନ୍ତି ଯେ ପ୍ରାରମ୍ଭରେ ଆମେ ଏକାଅଶୀଟି କେନ୍ଦ୍ରରେ ଟିକାକରଣ କରିବାକୁ ନିଷ୍ପଭି ନେଇଛୁ ଏହାକୁ କିଛିଦିନ ମଧ୍ୟରେ ଶହେ ପଞ୍ଚସ୍ତରୀ କେନ୍ଦ୍ରରେ ବୃଦ୍ଧି କରାଯିବ ଏହାପରେ ସମଗ୍ର ଦିଲ୍ଲୀରେ ହଜାରେ କେନ୍ଦ୍ର ଟିକାକରଣ ହେବ ପରବର୍ତ୍ତୀ ଖବର ଆଶା ଆଶାଙ୍କର ଅନ୍ତ ବିଜେପିରେ ସାମିଲ ହେଲେ ପ୍ରଧାନମନ୍ତ୍ରୀଙ୍କ ଘନିଷ୍ଠ ତଥା ଗୁଜରାଟରେ ପ୍ରଶାସନିକ ଅଧିକାରୀ ଅରବିନ୍ଦ ଶର୍ମା ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ପୂର୍ବତନ ଅଧିକାରୀ ଏବଂ ଉଣେଇଶହ ଅଠାଅଶୀ ଗୁଜରାଟ କ୍ୟାଡେରର ପୂର୍ବତନ ଆଇଏଏସ୍ ଅରବିନ୍ଦ ଶର୍ମା ବିଜେପିରେ ସାମିଲ ହୋଇଛନ୍ତି ଅରବିନ୍ଦ ଶର୍ମା ଗୁରୁବାର ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ବିଜେପି ପ୍ରଦେଶ ଅଧ୍ୟକ୍ଷ ସ୍ୱତନ୍ତ୍ର ଦେବଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି ସୂଚନାଯୋଗ୍ୟ ଯେ ଅରବିନ୍ଦ ଶର୍ମାଙ୍କ ଉତ୍ତରପ୍ରଦେଶରେ ବଡ଼ ଦାୟିତ୍ୱ ଦିଆଯାଇପାରେ ଗତ ସୋମବାର ଅରବିନ୍ଦ ଶର୍ମା ଭାରତୀୟ ପ୍ରଶାସନ ସେବାରୁ ଭିଆର୍ଏସ୍ ଗ୍ରହଣ କରିଥିଲେ ଏକେ ଶର୍ମା ପ୍ରଧାନମନ୍ତ୍ରୀ ମୋଦିଙ୍କ ନିକଟତର ବୋଲି କୁହାଯାଏ ଗୁଜରାଟରେ ସେ ମୋଦିଙ୍କ ସହ କାମ କରିଛନ୍ତି ପରବର୍ତ୍ତୀ ଖବର ପୁଲିସ୍ ଯୋଗୁଁ ଗଲା ଦିବ୍ୟାଙ୍ଗଙ୍କ ଜୀବନ ଉତ୍ତ୍ୟକ୍ତ ଲୋକ ପୋଡ଼ିଦେଲେ ପୁଲିସ୍ ଭ୍ୟାନ୍ ପୁଲିସ୍ ଯୋଗୁଁ ଗଲା ଦିବ୍ୟାଙ୍ଗଙ୍କ ଜୀବନ ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ହାତୁରିଆ ଗ୍ରାମରୁ ଗ୍ରାମରେ ବାପି ମାହିଳୀଙ୍କ ନାମକ ଜଣେ ମୁକ ଯୁବକଙ୍କ ମୃତ୍ୟୁକୁ ନେଇ ଗ୍ରାମରେ ଦେଖାଦେଇଛି ଉତ୍ତେଜନା ସୂଚନା ଅନୁଯାୟୀ ବାପି ମାହାଲିକ ଜନ୍ମରୁ ମୁକ ହୋଇଥିବା ବେଳେ ଆଜି କୌଣସି କାର୍ଯ୍ୟ ପାଇଁ ପାଖ ଗାଁରେ ଥିବା ତାଙ୍କ ଭଉଣୀଙ୍କ ଗାଁକୁ ଯାଇଥିଲେ ସମୟରେ ତାଙ୍କୁ ପୁଲିସ୍ ହଠାତ୍ ଗୋଡ଼ାଇବାକୁ ଆରମ୍ଭ କରିଥିଲା ଅନ୍ୟପଟେ ବାପି ପୁଲିସ୍ ଭୟରେ ପଳାଇଯିବାକୁ ଚେଷ୍ଟା କରୁଥିଲା ସମୟରେ ସ୍ଥାନୀୟରେ ଏକ ପୋଖରୀରେ ଖସି ପଡ଼ିଥିଲେ ହେଲେ ବିଳୟରେ କଥା ହେଉଛି ଯେ ଦିବ୍ୟାଙ୍ଗ ଯୁବକ ଜଣକ ପୋଖରୀରେ ପଡ଼ିଯାଇଥିଲେ ମଧ୍ୟ ପୁଲିସ୍ ବାପିଙ୍କୁ ପୋଖରୀରୁ ଉଦ୍ଧାର ନ କରି ପଳାଇ ଯାଇଥିଲା ଯାହାଫଳରେ ଦୀର୍ଘ ସମୟରେ ପାଣିରେ ବୁଡ଼ିରହି ତାଙ୍କ ମୃତ୍ୟୁ ହୋଇଥିଲା ପରବର୍ତ୍ତୀ ନ୍ୟୁଜ୍ କରୋନା ଟିକା ପାଇଁ ଓଡ଼ିଶା ସଜବାଜ ପ୍ରଥମ ପର୍ଯ୍ୟାୟରେ ରାଜ୍ୟରେ ପହଞ୍ଚିଲା ଚାରିଲକ୍ଷ ଆଠ ହଜାର କରୋନା ଟିକା କଡ଼ା ସୁରକ୍ଷା ମଧ୍ୟରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପହଞ୍ଚିବ ଟୀକା ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ସଫେଇ କର୍ମଚାରୀ ପାଇବେ ଟିକା ଦୁଇଟି ଟିକା ମଧ୍ୟରେ କୌଣସି ଗୋଟିଏ ଟିକା ନେବା ପାଇଁ ବାଧ୍ୟ ପରବର୍ତ୍ତୀ ନ୍ୟୁଜ୍ ଟ୍ରାଫିକ୍ ଧରପକଡ଼ ରାୟଗଡ଼ାରେ ରାୟଗଡ଼ାରେ ବାଇକ୍ ଚାଳକଙ୍କୁ କାଟିଲେ ଏକ ଲକ୍ଷ ତେର ହଜାର ପାଞ୍ଚଶହ ଟଙ୍କା ଫାଇନ୍ ରାଜ୍ୟରେ ଜୋରଦାର ଚାଲିଛି ଟ୍ରାଫିକ୍ ଯାଞ୍ଚ ଏହି କ୍ରମରେ ଅମାନିଆ ଗାଡ଼ି ଚାଳ ଚାଳକଙ୍କୁ ଲାଗିଛି ମୋଟା ଆଙ୍କରେ ତଣ୍ଡ ତେବେ ଜଣେ ବାଇକ୍ ଚାଳକଙ୍କୁ ଏକ ଲକ୍ଷ ତେର ହଜାର ପାଞ୍ଚଶହ ଟଙ୍କା ଫାଇନ୍ କାଟିଛି ପରିବହନ ବିଭାଗ ସେ ମଧ୍ୟପ୍ରଦେଶର ଜଣେ ଡ୍ରମ୍ ବିକାଳି ଦୀର୍ଘ ଏକ ମାସ ଧରି ନୂଆ ମୋଟରସାଇକେଲ ବିନା ରେଜିଷ୍ଟ୍ରେସନ୍ରେ ବ୍ୟବହାର କରୁଥିଲେ ଆଞ୍ଚଳିକ ପରିବହନ ବିଭାଗ ଯାଞ୍ଚ ଚାଲିଥିଲାବେଳେ ଗାଡ଼ି ଚାଳକ ପ୍ରକାଶ ବନରାଜ ହେଲ୍ମେଟ୍ ପିନ୍ଧି ନଥିଲେ ଓ ପାଖରେ କୌଣସି ସରକାରୀ ଗାଡ଼ି କାଗଜପତ୍ର ନଥିବାରୁ ମଧ୍ୟପ୍ରଦେଶ ରାଜ୍ୟରେ ଥିବା ମୋଟରସାଇକେଲ ଡିଲରଙ୍କୁ ମଧ୍ୟ ଏକ ଲକ୍ଷ ଟଙ୍କା ଜରିମାନା ପକାଇଛନ୍ତି ପରିବହନ ବିଭାଗରେ ଯାଞ୍ଚରେ ଧରାପଡ଼ିବା ପରେ ବିନା ରେଜିଷ୍ଟ୍ରେସନ ଗାଡ଼ି ଚଳାଇବା ଡ୍ରାଇଭିଂ ଲାଇସେନ୍ସ ଇନ୍ସୁରାନ୍ସ ନଥିବା এবং হেলমেট পিধি নক্ষ তে হাজার পাঁচশ টাইন কটাই কুমিধাবক থে ধাউচি চারি কিলোমিটার বয়স মাত্র তিন বর্ষে চারি পাঁচ কিলোমিটর দৌড়া এই কুমিধাবক প্রে সাথে তাঁর ট্রাফিক হাবিলদার অজা বি রবীন্দ্র এসে দিনে মালকানগি জেলার গৌরব হেব বলে স্থানীয় লোক বিশ্বাস রয়েছে ପଦ୍ମଧରିଲେ ବାଲେଶ୍ୱର ସଦରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ବାଲେଶ୍ୱର ସଦର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପିରେ ଯୋଗ ଦେଇଛନ୍ତି ବାଲେଶ୍ୱରରେ ଏକ ମିଶ୍ରଣ ଉତ୍ସବରେ ସେ ବିଜେପିରେ ସାମିଲ ହୋଇଛନ୍ତି ଉପନିର୍ବାଚନ ସମୟରେ ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡି ସଭାପତି ତଥା ନବୀନ ପଟ୍ଟନାୟକ ତାଙ୍କୁ ନଭେମ୍ବର ପାଞ୍ଚ ତାରିଖରେ ଦଳରୁ ନିଲମ୍ବିତ କରିଥିଲେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଉକ୍ତଙ୍କ ମୃତ୍ୟୁ ପରେ ଉପନିର୍ବାଚନ ପ୍ରାର୍ଥୀ ହେବା ପାଇଁ ଜୀବନ ପ୍ରଦୀପ ଲବିକରି ଶେଷ ମୁହୂର୍ତ୍ତରେ ବିଫଳ ହୋଇଥିଲେ ସେ ଦୁଇହଜାର ଉଣେଇଶରେ ବିଜେପି ଟିକେଟରେ ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରାଜିତ ହୋଇଥିଲେ ପର କଂଗ୍ରେସ ନେତାଙ୍କ ଅଜବ ଯୁକ୍ତି ଝିଅମାନେ ମାତ୍ର ପନ୍ଦର ବର୍ଷ ବୟସରେ ଛୁଆ ଜନ୍ମ କରିବାକୁ ସକ୍ଷମ ହୋଇଥାନ୍ତି ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ୍ ମଧ୍ୟପ୍ରଦେଶରେ ଝିଅମାନଙ୍କ ବିବାହ ବୟସକୁ ଏକୋଇଶ ବର୍ଷକୁ ବୃଦ୍ଧି କରିବାକୁ ଉଚିତ ବୋଲି ଗୋଟିଏ କାର୍ଯ୍ୟକ୍ରମରେ ବିବୃତ୍ତି ରଖିଥିଲେ ଯାହାକୁ ନେଇ ଏବେ ମଧ୍ୟପ୍ରଦେଶରେ ରାଜନୀତି ସମାଲୋଚନା ଆରମ୍ଭ ହୋଇଛି ଏହି ପ୍ରସଙ୍ଗରେ ବୟାନ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ସଜନ ସିଂହ ବର୍ମା ସେ କହିଛନ୍ତି ଯେ ଝିଅମାନଙ୍କ ପ୍ରଯୋଜନ କ୍ଷମତା ପନ୍ଦର ବର୍ଷରେ ବିକଶିତ ହୋଇଥାଏ ତେଣୁ ଯଦି ଝିଅମାନେ ପନ୍ଦର ବର୍ଷ ବୟସରେ ଛୁଆ ଜନ୍ମ କରିପାରିବେ ତାହେଲେ ବିବାହ ବୟସକୁ ଏକୋଇଶ ବର୍ଷରୁ ବୃଦ୍ଧି କରିବାର ଆବଶ୍ୟକତା କ'ଣ ରହିଛି ବୋଲି ସଜନ ସିଂହ ବର୍ମା ପ୍ରଶ୍ନ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ ଟ୍ରେନ୍ରେ ଏଣିକି ବିମାନ ଭଳି ମିଳିବ ଭୋଜନ ଆଇଆର୍ସିଟିସି ନେଉଛି ଏଭଳି ପଦକ୍ଷେପ ଭାରତୀୟ ରେଳବାଇ ଆଇଆର୍ସିଟିସି ଏବେ ରୋଜଗାର ବଢ଼ାଇବା ଲାଗି ନୂଆ ଯୋଜନା କରୁଛି ସୂତ୍ର ଅନୁଯାୟୀ କେନ୍ଦ୍ର ସରକାର ଆଗାମୀ ବଜେଟ୍ରେ ରେଳରେ ରେଡି ଟୁ ଇଟ୍ ଯୋଜନା ଘୋଷଣା କରିପାରନ୍ତି ଏଥିଲାଗି ଆଇଆର୍ସିଟିସି ଜଣାଶୁଣା ଖାଦ୍ୟ କମ୍ପାନୀ ଏମ୍ଟିଆର୍ ଆଇଟିସି ଡୋନ୍ଚାନ୍ ବାଗବକିରି ଆର୍କେ କ୍ୟାଟର ଓ ହଳଦୀରାମ ସମେତ ଆହୁରି ଅନେକ କମ୍ପାନୀ ସହିତ ବୁଝାମଣା କରିଛି ରେଳଯାତ୍ରା ସମୟରେ ଲୋକଙ୍କୁ ନିଜ ପସନ୍ଦରେ କ୍ୟାଟରିଂଠାରୁ ଭୋଜନ ମଗାଇ ପାରିବେ ପରବର୍ତ୍ତୀ ନ୍ୟୁଜ୍ କାଳିଆ ବୁଦା ଶ୍ମଶାନରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଶେଷକୃତ୍ୟ ସମ୍ମାନ କଟକ କାଳିଆବୁଦା ଶ୍ମଶାନରେ ରାଷ୍ଟ୍ରୀୟ ସମ୍ମାନ ଓ ଗାର୍ଡ ଅଫ୍ ଅନର୍ ଦିଆଯିବ ସହ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି କଟକରେ ଏହା ଚାହା ଦୋକାନୀ କରି ସେ ବହୁ ସ୍ୱଚ୍ଚ ରୁଜୁକାନରେ ବସ୍ତି ପିଲାଙ୍କୁ ପ୍ରକାଶ ରାଓ ପାଠ ପଢ଼ାଉଥିଲେ ଏହା ସହ ସେ ଦୁଇଶହରୁ ଅଧିକ ଥର ରକ୍ତଦାନ ମଧ୍ୟ କରିଛନ୍ତି ଏହି ତ୍ୟାଗ ଓ ସମାଜ ପାଇଁ କରିଥିବା କାର୍ଯ୍ୟ ଯୋଗୁଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା ପରବର୍ତ୍ତୀ ନ୍ୟୁଜ୍ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ୍ ମହାଭିଯୋଗ ପାରିତ ଟ୍ରମ୍ପ୍ ଆମେରିକା ଇତିହାସରେ ପ୍ରଥମ ରାଷ୍ଟ୍ରପତି ହୋଇଛନ୍ତି ଯାହାଙ୍କୁ ବିରୁଦ୍ଧରେ ଦୁଇଥର ଲାଗିଛି ମହାଭିଯୋଗ ଆଇନ ଆସିଛି ଶହେ ସତାନବେ ବିରୁଦ୍ଧରେ ଓ ଦୁଇଶହ ବତିଶ ଭୋଟ୍ ଦେଇ ଏହି ପ୍ରସ୍ତାବ ପାରିତ ହୋଇଛି ରିପବ୍ଲିକାନ୍ ପାର୍ଟିର ଦଶ ଜଣ ସାଂସଦ ଏହାକୁ ସମର୍ଥନ କରି ଭୋଟ୍ ଦେଇଛନ୍ତି ଏହି ମହାଭିଯୋଗରେ ଅବସରରେ ରାଷ୍ଟ୍ରପତି ତାଙ୍କ ପଦକ୍ଷେପ ମାଧ୍ୟମରେ ଜାନୁଆରୀ ଛଅରେ ଦେଶଦ୍ରୋହୀ ସୃଷ୍ଟି କରିଥିବା ଅଭିଯୋଗ ହୋଇଛି ଯେତେବେଳେ ନିର୍ବାଚନ ଭୋଟ୍ ଗଣନା କରାଯାଇଥିଲା ଏବଂ ଲୋକମାନେ ଆକ୍ରମଣ କରୁଥିବାର ପ୍ରକ୍ରିୟା ବାହତ ହୋଇଥିଲା ସେତେବେଳେ ଟ୍ରମ୍ପ୍ ତାଙ୍କ ସମର୍ଥନ କ୍ୟାପିଟଲ୍ ବିଲ୍ଡିଂ ଅବରୋଧ କରିବାକୁ ଉତ୍ସାହିତ କରିଥିଲେ ପରବର୍ତ୍ତୀ ନ୍ୟୁଜ ରାଜ୍ୟରେ କମୁଛି କରୋନା ପ୍ରକୋପ ଆଉ ଦୁଇଶହ ବାଇଶ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ଗତ ବାଇଶ ଘଣ୍ଟାରେ ରାଜ୍ୟରେ ଆଉ ଦୁଇଶହ ବାଇଶ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ତେଇଶ ଜଣ ଜିଲ୍ଲା ଓ ଷ୍ଟେଟ୍ପୋଲ୍ରେ ଏହି ଦୁଇଶହ ବାଇଶ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହି ଆକ୍ରାନ୍ତଙ୍କ ମଧ୍ୟରୁ ଶହେ ସତେଇଶ ଜଣ କ୍ୱାରେଣ୍ଟାଇନ୍ରେ ଓ ପଞ୍ଚାନବେ ଜଣ ହେଉଛନ୍ତି ସ୍ଥାନୀୟ ସଂକ୍ରମିତ ଅନୁଗୁଳ ଜିଲ୍ଲାରେ ସର୍ବାଧିକ ଅଠେଇଶ ଜଣ ଅଛନ୍ତି ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ତିନିଲକ୍ଷ ବତିଶ ହଜାର ସାତଶହ ତେଷଠି ପହଞ୍ଚିଥିବା ବେଳେ ତିନିଲକ୍ଷ ଅଠେଇଶ ହଜାର ଛଅଶହ ଛବିଶ ଜଣ ସୁସ୍ଥ ହୋଇସାରିଛନ୍ତି ଦୁଇହଜାର ଶହେ ବୟାନବେ ଜଣ ଚିକିତ୍ସାଧୀନ ହେଉଛନ୍ତି ପରବର୍ତ୍ତୀ ବନ୍ଦ ରହିବ ଭିତରକନିକା ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଜାତି ଅଭୟାରଣ୍ୟ କ୍ୟୁର ଗଣନା ପାଇଁ ଏହି ଅଭୟାରଣ୍ୟରେ ଆସନ୍ତାକାଲିଠାରୁ କିମ୍ବା ଆଜିଠାରୁ ଜାନୁଆରୀ ତେଇଶ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟନ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି ଆଜିଠାରୁ ତେଇଶ ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକ ଭିତରକନିକା ମଧ୍ୟରେ ପ୍ରବେଶ କରିବେ ନାହିଁ ପୂର୍ବରୁ ମହାମାରୀ କରୋନା ପାଇଁ ମଧ୍ୟ ରାଜ୍ୟରେ ବହୁ ପର୍ଯ୍ୟଟନସ୍ଥଳ ଦୀର୍ଘଦିନ ପାଇଁ ବନ୍ଦ ରହିଥିଲା ପରବର୍ତ୍ତୀ ଦିନେ ବିରୋଧୀ କରୁଥିଲେ ଏବେ ଜଲିକାଟୁ ଖେଳ ଉପଭୋଗ କରୁଛନ୍ତି ରାହୁଲ ଗାନ୍ଧି ଜଲିକାଟୁ ରକ୍ତ ସଂଘର୍ଷର ଖେଳ ମୃତାହତ ହେବାର ଆଶଙ୍କା ରହିଛି କିନ୍ତୁ ଏହା ପରେ ବି ପରମ୍ପରା ବଜାୟ ରଖିବା ପାଇଁ ତାମିଲନାଡୁରେ ଗାଠୁ ସହର ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପୋଙ୍ଗଲ ଅବସରରେ ଜାଲିକାଟୁ ଆୟୋଜିତ ହୋଇଥାଏ ତାମିଲନାଡୁରେ ପୋଙ୍ଗଲ ଅବସରରେ ଆରମ୍ଭ ହୋଇଛି ଜାଲିକାଟୁ ଖେଳ ମଦୁରାଇରେ ଅବନିପୁରଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧି ଜାଲିକାଟୁ ଖେଳ ଉପଭୋଗ କରିବା ପାଇଁ ପହଞ୍ଚିଛନ୍ତି ଦିନେ ଏହାକୁ ପଶୁ ଭାବରେ ଅତ୍ୟାଚାର କହି ବିରୋଧ କରୁଥିଲେ ଏବେ ସେହି ଜାଲୁକାଟୁ ଖେଳ ଉପଭୋଗ କରିବା ପାଇଁ ରାହୁଲ ଗାନ୍ଧି ତାମିଲନାଡୁ ଗସ୍ତ କରିଛନ୍ତି ପରବର୍ତ୍ତୀ ନ୍ୟୁଜ୍ ବର୍ଡର ଗାଭାସ୍କାର ଟ୍ରଫି ବ୍ରିସ୍ବେନ୍ ଟେଷ୍ଟରୁ ପୁଷ୍କବି ବାଦ୍ ହାରିସ୍ ସାମିଲ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ଅଷ୍ଟ୍ରେଲିଆ ମାଧ୍ୟମରେ ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ଏହି ମ୍ୟାଚ୍ ବ୍ରିସ୍ବେନ୍ରେ ଖେଳାଯିବ ତେବେ ଏହି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଅଷ୍ଟ୍ରେଲିଆ ଦଳକୁ ଲାଗିଛି ପ୍ରବଳ ଝଟକା ଦଳରେ ଓପନର ବ୍ୟାଟ୍ସମ୍ୟାନ୍ ଓଲି ପୁଷ୍କବି ଆହତ ହୋଇ ଏହି ଚତୁର୍ଥ ଟେଷ୍ଟରେ ବାଦ୍ ପଡ଼ିଛନ୍ତି ତେବେ ତାଙ୍କ ସ୍ଥାନରେ ମାସ୍କ ହାରିସ୍କୁ ଦଳରେ ସାମିଲ କରାଯାଇଛି ଫିଲ୍ଡିଂ କରୁଥିବା ସମୟରେ ପୁଷ୍କବି କାନ୍ଧରେ ଆଘାତ ଲାଗିବା ଫଳରେ ସେ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି पूर्वहरूधिक भारतीय खेलाडी आहत टेस्ट म्याच्रु बाद पढिसिच एसहित म न्युजको एटु जो च्याने भल लाग इन्फर्मेसन भन्नु लाग लाइक लकु सब्सक्राइब कन् प्लस साङ्गसेयर नमस्कार